ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କ ହାପି କାର୍ତ୍ତିକ ପୂର୍ଣ୍ଣିମା। ରାତିରେ ବସି ଡଙ୍ଗା ତିଆରି କଲି ସମସ୍ତଙ୍କ ପାଇଁ। ଭୋରୁ ଭୋରୁ ଉଠି ଯାଇଥିଲି ମୁଁ ଡଙ୍ଗା ଦେଇ। ସାଙ୍ଗରେ ମୋ ସାଙ୍ଗ ଆଉ ତା କୁନି ଝିଅ ଯାଇଥିଲା, ସେ ମଧ୍ୟ ମୋ ସହିତ ଡଙ୍ଗା ଦେଇଥିଲା। ଡଙ୍ଗା ଦେଇ ସାରି ଟିକେ ଠାକୁରଙ୍କ ଦର୍ଶନ କଲୁ। ସୁରଭି ଆମର ଭାରି ଖୁସି ଥିଲା, କାରଣ ସେ ମାମୁଁ ଘରକୁ ଆସିଥିଲା। ତା ମାମାକୁ ଆଉ ମତେ ଆଳତି ଆଣିଥିଲା, ମତେ ଟିକେ ଗେହ୍ଲା କରିଦେଲା। ଘରକୁ ଆମେ ଫେରି ଆସିଲୁ ଦର୍ଶନ କରି। ଆମ ସଙ୍ଗେ ଆମ ବଡିଗାର୍ଡ ଯାଉଥିଲା। ଘରକୁ ଫେରି ଆସି ମୁରୁଜ ପକେଇଲି। ରଙ୍ଗୋଲିଟି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଭାବିଲି। ଆଜି ସକାଳ ଭୋଜନରେ ଟିକେ ପଣା ଖାଇଥିଲି। ପୂଜା ପାଇଁ ଝିଅ ମାନଙ୍କ ସହିତ ମିଶି ଯାଇଥିଲି। ମୋ ସାଙ୍ଗ ଆସିଥିବାରୁ ମୁଁ ଆଜି ଭାରି ଖୁସି ଥିଲି। ରଙ୍ଗୋଲି କରିବା ପାଇଁ ବସି ପଡିଲି। ମୁରୁଜ ପକା ସରିଲା ପରେ ପୂଜା ପୂଜିଟି ଆରମ୍ଭ ହୋଇଗଲା। ଆଜି ମୁଁ ନନା ହୋଇଥିଲି। କୁମ୍ଭୀରକୁ ଟିକେ ଭୋଗ ଖୁଆଇ ଦେଇଥିଲି। ଦାମୋଦର ଭାଇ ଦାମୋଦର, ଏପାରି ସେପାରି ପାରି କର, ଛିଣ୍ଡା କନା ଟିକେ ଦରକାର। ଏଣୁ ଆଇଲି ଧାଇଁ, ତେଣୁ ଆଇଲି ଧାଇଁ, ଭାତ ହାଣ୍ଡି ପଛେ ନକେଇ ହେଲା ଦାମୋଦରଙ୍କ ପାଇଁ। ଭାତ ପଛକେ ନକେଇ ହଉ, ଖାଇବି ଗୋଳାଇ ଦହି, ଆଉ 2 ଦିନ ଦାମୋଦରଙ୍କୁ ପାଇବି ଆଉ ନାହିଁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।